ଘୂର୍ଣ୍ଣିବାତ୍ୟା ଦାନା ଆଜ୍ଞା ଆଜି ସନ୍ଧ୍ୟାବେଳେ ପାରାଦ୍ୱୀପ ପାଖରୁ ପ୍ରାୟତଃ 420 କିଲୋମିଟର ଦୂରରେ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ବର୍ତ୍ତମାନ ଏହି ବାତ୍ୟା ସହିତ ପବନର ବେଗ ପ୍ରାୟତଃ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଚାଲିଛି କେନ୍ଦ୍ର ଚାରିପଟରେ। ଆଜ୍ଞା ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେଉଛି। ଆଜି ମଧ୍ୟରାତ୍ର ପାଖରୁ କାଲି ସକାଳ ମଧ୍ୟରେ ଏହା ଗୋଟିଏ ଭୀଷଣ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ୍ ରେ ପରିଣତ ହେବ ଏବଂ 25 ତାରିଖ ମଧ୍ୟରାତ୍ର ପାଖାପାଖିରୁ 24 ତାରିଖ ମଧ୍ୟରାତ୍ର ପାଖାପାଖିରୁ 25 ତାରିଖ ସକାଳ ବା ପୂର୍ବାହ୍ନ ମଧ୍ୟରେ ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଭିତରକନିକା ଧାମରା ପାଖାପାଖି ଅଞ୍ଚଳରେ ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆଗରୁ ଯେଭଳି ପୂର୍ବାନୁମାନ ଦେଇଥିଲୁ ସେ ପୂର୍ବାନୁମାନ ଜାରି ରହିଛି। ଏହାର ପ୍ରଭାବରେ ଅଲରେଡି ବର୍ଷା ଆରମ୍ଭ ହୋଇଯାଇଛି, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଛି ଉପକୂଳିଆ ଅଞ୍ଚଳରେ। ଏହାର ତୀବ୍ରତା ବଢ଼ିବ ଏବଂ 24 ତାରିଖ 25 ତାରିଖରେ ଅଧିକ ବର୍ଷା ହେବ ଉପକୂଳ ଅଞ୍ଚଳରେ। 24 ତାରିଖରେ ବେଶୀ ବର୍ଷା, 25 ତାରିଖରେ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ଭୀଷଣରୁ ଅତି ଭୀଷଣ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇପାରେ। ଅଳ୍ପ କେତେକ ଜାଗାରେ 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ଏହା ସହିତ 1 ମିଟରରୁ 2 ମିଟର ଉଚ୍ଚତାର ସାମୁଦ୍ରିକ ଜୁଆର ଆସିକି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାର ଯେଉଁ ଖାଲୁଆ ଅଞ୍ଚଳ ରହିଛି ଜଳ ପ୍ରଭାବିତ କରିପାରେ। ଜଗତସିଂହପୁର ଜିଲ୍ଲାରେ 0.5 ମିଟରରୁ 1 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଆସିବାର ଅନୁମାନ କରାଯାଇଛି ଏବଂ ଏହି 3ଟି ଯାକ ଏକାବେଳେ ଘଟିବ 24 ତାରିଖ ଏବଂ 25 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ। ତେଣୁ ଏହା ଫଳରେ ବିଭିନ୍ନ ପ୍ରକାରର କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ଯାହା ଆମେ ନିୟମିତ ଭାବରେ ଅପଡେଟ୍ କରୁଛୁ। ଡକ୍ଟର ମହାପାତ୍ର, ଯେଉଁ କଥା ଆପଣ କହିଲେ ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇପାରେ, ଏକ୍ଜାକ୍ଟଲି ଲୋକେସନ୍ କ'ଣ ରହିବ ଏବଂ ସମୟ କ'ଣ ରହିବ, ସେ ନେଇ କୌଣସି ନିର୍ଦ୍ଧାରିତ ସମୟସୀମା କରାଯାଉଛି କି? କାରଣ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ପ୍ରେଡିକ୍ସନ୍ କରୁଛନ୍ତି, ଆସନ୍ତାକାଲି ଅପରାହ୍ନ ଆରମ୍ଭ ହୋଇପାରେ ବା ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହୋଇପାରେ ଏ ପ୍ରକ୍ରିୟା, କିନ୍ତୁ ବାସ୍ତବରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା କେଉଁ ସ୍ଥାନରେ ରହିବ, ସମୟସୀମା କେମିତି ରହିବ? ପ୍ରଥମତଃ ମୁଁ ଆପଣଙ୍କୁ ଏ ସ୍ପଷ୍ଟ କରିଦିଏ, ଆମେ ଯେଉଁ ପୂର୍ବାନୁମାନ ଜାରି କରୁଛୁ ସେଥିରେ ଆମେ ଏକଥା କହିନାହୁଁ ଯେ ଏହା ଭିତରକନିକା ଏବଂ ଧାମରା ମଧ୍ୟ ଦେଇ ଯିବ। ଆମେ କହିଛୁ ଭିତରକନିକା ଧାମରା ପାଖାପାଖି ଅଞ୍ଚଳରେ ଏହା ଉପକୂଳ ଅତିକ୍ରମ କରିବ। ଏହା ହୁଏତ ଧାମରାର ଉତ୍ତରକୁ ହେଇପାରେ କିମ୍ବା ଧାମରାର ଦକ୍ଷିଣକୁ ହେଇପାରେ, ପାଖାପାଖି ଅଞ୍ଚଳ ଦେଇକି ଗତି କରିବ ଏବଂ ଏହାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କହିଛୁ 24 ତାରିଖ ରାତି ଅର୍ଥାତ୍ ମଧ୍ୟରାତ୍ରି ପାଖରୁ ଆରମ୍ଭ ହେଇପାରେ, ଯେପରିକି ହେଭି ରେନ୍, ବହୁତ ଷ୍ଟ୍ରଙ୍ଗ ୱିଣ୍ଡ ଯେଉଁଟାକି 100ରୁ 120 କିଲୋମିଟର ପ୍ରତି ଘଣ୍ଟା ଏବଂ ସାମୁଦ୍ରିକ ଜୁଆର, ଏବଂ ଇଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିବ 25 ତାରିଖ ସକାଳ ବା ପୂର୍ବାହ୍ନ ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ। ଡକ୍ଟର ମହାପାତ୍ର, ଏହି ସମୟରେ ପବନର ବେଗ ଯେମିତି ଆପଣ କହିଲେ ଯେ 100ରୁ 120 କିଲୋମିଟର ବେଗରେ ରହିପାରେ ପ୍ରତି ଘଣ୍ଟା, କେଉଁ କେଉଁ ସ୍ଥାନ ପ୍ରତି ବିଶେଷ କରି ଆମେ ଯଦି କହିବା ରେଡ୍ ଆଲର୍ଟ କରାଯାଉଛି ବା ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ କରାଯାଉଛି, ବିଶେଷ କରି ରେଡ୍ ଆଲର୍ଟ କେଉଁ କେଉଁ ସ୍ଥାନକୁ କରାଯାଉଛି? ଯେଉଁ ଜିଲ୍ଲା ଗୁଡ଼ିକ ସବୁଠୁ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି ସେଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା। ଏହି 3ଟି ଜିଲ୍ଲାରେ ସବୁଠୁ ଅଧିକ ପବନ ରହିବ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ଯାହା ପବନ କରାଯାଉଛି। ଏହି ଜିଲ୍ଲାରେ ସାମୁଦ୍ରିକ ଜୁଆର ମଧ୍ୟ 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି ଏବଂ ଏହି ଜିଲ୍ଲାରେ ମଧ୍ୟ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ। ତେଣୁ 3ଟି କଥାକୁ ନେଇ ଦେଖିଲେ ଏହି 3ଟି ଜିଲ୍ଲା ହେଉଛି ସବୁଠୁ ଅଧିକ ବିପଦପୂର୍ଣ୍ଣ, ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତାପରେ ଜଗତସିଂହପୁର, ଯାଜପୁର ଯେଉଁଟାକି ଲାଗିକି ରହିଛି ସେଥିରେ ମଧ୍ୟ କ୍ଷୟକ୍ଷତି ହେଇପାରେ, ସେଠି ମଧ୍ୟ ପବନ ଅଧିକ ହେଇପାରେ, କିନ୍ତୁ ଅପେକ୍ଷାକୃତ ଭାବରେ ସବୁଠୁ ଅଧିକ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆଜ୍ଞା ଡକ୍ଟର ମହାପାତ୍ର, ବର୍ଷା କେତେ ପରିମାଣର ହୋଇପାରେ, ଇଏ ତ ରହିଲା ପବନର ବେଗ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେମିତି ରହିବ ଏବଂ ପବନର ବେଗ କେମିତି ରହିବ ବା କେତେ ମାତ୍ରାରେ ରହିବ, ବର୍ଷା କେତେ ମାତ୍ରାରେ ହୋଇପାରେ, କ'ଣ ଆକଳନ କରାଯାଉଛି, କ'ଣ ପ୍ରେଡିକ୍ସନ୍ କରାଯାଉଛି? ବର୍ଷାର ପୂର୍ବାନୁମାନ ଆମେ ଏହି କରିଛୁ, ସବୁ ଜାଗାରେ ବର୍ଷା ହେବା ସହିତ ଉପକୂଳ ଅଞ୍ଚଳରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ
ମାନେ ଆପଣଙ୍କର ଖୋର୍ଦ୍ଧା ପୁରୀ ଠାରୁ ଆରମ୍ଭ କରିକି ବାଲେଶ୍ୱର ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତେ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ଯେମିତିକି ମୟୂରଭଞ୍ଜ ଢେଙ୍କାନାଳ କେଉଁଝର ଇତ୍ୟାଦି ଯାଜପୁର ଇତ୍ୟାଦି କଟକ ଏ ସମସ୍ତରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କିଛି ଜାଗାରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ 24 ତାରିଖରେ ଏବଂ 25 ତାରିଖରେ। ଆଜ୍ଞା ଡକ୍ଟର ମହାପାତ୍ର, ଯେଉଁ କଥା କୁହାଯାଉଛି ଯେ ପୂର୍ବରୁ ଓଡ଼ିଶା ଅନେକ ବାତ୍ୟା ଦେଖିଛି, ଯଦି ଆମେ ୟସ୍ କଥା ଆଲୋଚନା ପରିସରକୁ ଆଣିବା, ୟସ୍ ବାତ୍ୟା ସମୟରେ ସାମୁଦ୍ରିକ ଜୁଆର ମଧ୍ୟ ଢେର ଆଗକୁ ଚାଲି ଆସିଥିଲା, ଯାହା ଆକଳନ କରାଯାଇଥିଲା ତାଠୁ ମଧ୍ୟ ଆଗକୁ ଚାଲି ଆସିଥିଲା, ବର୍ତ୍ତମାନ ସମୟରେ କୌଣସି ଆକଳନ କରାଯାଉଛି କି ସମୁଦ୍ର ଜୁଆର କେତେ ମାତ୍ରାରେ ଆଗକୁ ଆସିବ? ସାମୁଦ୍ରିକ ଜୁଆର ମଧ୍ୟ ସେତେବେଳେ ସଠିକ ଭାବରେ ଆକଳନ କରାଯାଇଥିଲା, କିନ୍ତୁ ଗୋଟିଏ ପାର୍ଥକ୍ୟ ହେଉଛି ଏହା, ସେ ସମୟରେ ଯେଉଁ ସାଧାରଣ ଜୁଆର ପ୍ରତିଦିନ ଆସିଥାଏ ତାହା ଅଧିକ ଥିଲା, ଯେଉଁଟାକି ଏଷ୍ଟ୍ରୋନମିକାଲ ଟାଇଡ୍ କୁହାଯାଏ। ଏଷ୍ଟ୍ରୋନମିକାଲ ଟାଇଡ୍ ତିଥି ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ଯେଉଁ ଦିନରେ ବାତ୍ୟା ଉପକୂଳ ଅତିକ୍ରମ କରିବା ରହିଛି 24 ତାରିଖ 25 ତାରିଖ ପିରିୟଡ୍, ଯଦି ଆପଣ ଦେଖିବେ ଏଇଟା ହେଉଛି ଅଷ୍ଟମୀ ଏବଂ ନବମୀ ତିଥି। ଅଷ୍ଟମୀ ଏବଂ ନବମୀ ତିଥିରେ ଆପଣଙ୍କର ଏଷ୍ଟ୍ରୋନମିକାଲ ଟାଇଡ୍ ସବୁଠୁ କମ୍ ହେଇଥାଏ, ତେଣୁ ଯେଉଁ ଟୋଟାଲ ଟାଇଡାଲ ୱେଭ୍ ଯାହାକି ଉପକୂଳର ଖାଲୁଆ ଅଞ୍ଚଳକୁ ପ୍ଲାବିତ କରିଥାଏ, ଯଦି ଆପଣ ଏହା ସହିତ ତୁଳନା କରିବେ ହୁଏତ କମ୍ ହେଇପାରେ। ତଥାପି ମୁଁ ଆପଣଙ୍କୁ କହିରଖେ, କୌଣସି ବାତ୍ୟାକୁ ଆମେ ହେୟଜ୍ଞାନ କରିବା ଉଚିତ ନୁହଁ। ବାତ୍ୟା ସମୟରେ 3ଟି ଯାକ ଦେଖିବାକୁ ମିଳିଥାଏ, ଯେମିତିକି ପବନ, ବର୍ଷା ଏବଂ ସମୁଦ୍ର ଜୁଆର। ତେଣୁ ଯେଉଁ ସମସ୍ତ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି ସେଥିରେ ଆମେ ସହଯୋଗ କରିବା ଉଚିତ ଏବଂ ନିଜକୁ ସୁରକ୍ଷା ରଖିବା। ଆଜ୍ଞା ଡକ୍ଟର ମହାପାତ୍ର, ଯେଉଁ କଥା ଆକଳନ କରାଯାଉଛି ବା ପ୍ରେଡିକ୍ସନ କରାଯାଇଛି 100ରୁ 120 କିଲୋମିଟର ବେଗରେ ପବନ ହୋଇପାରେ, କ'ଣ ଆଶଙ୍କା କରାଯାଉଛି? କଚ୍ଚା ଘର କଥା କୁହାଯାଉ ବା ଏମିତି ପବନ ଯେତେବେଳେ ହୁଏ ସେତେବେଳେ ଆମେ ଦେଖିଛୁ ଅନେକ ଘର ଭୁଷୁଡ଼ିବା ଏବଂ ଗଛପତ୍ର ଉପୁଡ଼ିବା, ସେ ନେଇ କ'ଣ ଆଶଙ୍କା କରାଯାଉଛି? 100ରୁ 120 କିଲୋମିଟର ପ୍ରତି ପବନ, ଆଜ୍ଞା, ଯେଉଁଟାକି ଇଆସ ସମୟରେ ମଧ୍ୟ ସେଇ ପଢେଇ ପବନ ପ୍ରାୟ ଆମେ ଦେଖିଥିଲେ, ଆଜ୍ଞା, ସେଥିରେ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ କିଛି ପରିମାଣରେ ବେଣ୍ଡିଂ ହେବା ମାନେ ବାଙ୍କି ଯିବା କିମ୍ବା ଗଡ଼ି ପଡ଼ିବା ସମ୍ଭବ ହେଇପାରେ। ଛଣଚପର ଘର, ଆଜବେଷ୍ଟସ୍ ଘର, ଟିଣ ଘର ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଇପାରେ। ଆପଣଙ୍କର ବର୍ଷା ସହିତ ଯେଉଁ ପବନ ହେବ ସେଥିରେ ଆପଣଙ୍କୁ ଷ୍ଟାଣ୍ଡିଂ କ୍ରପ୍ସ ଯାହା ରହିଛି, ମାନେ ଧାନ ଅଛି ବର୍ତ୍ତମାନ, ତା ସହିତ ଆପଣଙ୍କର ପନିପରିବା ରହିଛି, ହର୍ଟିକଲଚରାଲ କ୍ରପ୍ସ ରହିଛି, ସେଗୁଡ଼ିକ ଲାର୍ଜ ସ୍କେଲ ଡ୍ୟାମେଜ୍ ସାଧାରଣତଃ ହେଇଥାଏ। ତେଣୁ ସେଥିପାଇଁ ଆମେ ଏସବୁ ପ୍ରଭାବ କ'ଣ ରହିବ ବାତ୍ୟା ତା ସବୁ ମଧ୍ୟ ନିର୍ଣ୍ଣୟ କରିକି ଲୋକଙ୍କୁ ଜଣାଉଛୁ, ସେ ଅନୁସାରେ ପଦକ୍ଷେପ ନେବା ଉଚିତ। ଆଜ୍ଞା ଡକ୍ଟର ମହାପାତ୍ର, ଯେତେବେଳେ ଲ୍ୟାଣ୍ଡଫଲ ହେବ ଏବଂ ଲ୍ୟାଣ୍ଡଫଲ ହେବା ପରେ ବର୍ଷାର ପ୍ରକୋପ କେତେ ସମୟ ପର୍ଯ୍ୟନ୍ତ ରହିବ? ବର୍ଷା ଆପଣଙ୍କର 24 ତାରିଖ 25 ତାରିଖ ଲାଗି ରହିବ, କିନ୍ତୁ ସ୍ଥାନ ପରିବର୍ତ୍ତିତ ହେବ। 24 ତାରିଖରେ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ରହିବ, 25 ତାରିଖ ପୂର୍ବାହ୍ନ ଯାଏ ମଧ୍ୟ ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ରହିବ, ଧୀରେ ଧୀରେ ଆଭ୍ୟନ୍ତରୀଣ ଅଞ୍ଚଳକୁ ବର୍ଷା ବଢ଼ିବ। 25 ତାରିଖରେ ଆପଣଙ୍କର ଆଫ୍ଟରନୁନ୍ ଦେଖିବେ ଯଦି ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବର୍ଷା ରହିବ, 26 ତାରିଖରେ ମଧ୍ୟ ଓଡ଼ିଶାରେ ବର୍ଷା ହେଇପାରେ ଏବଂ ସେହି ବର୍ଷା ପରିମାଣ ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଦେଖିବାକୁ ମିଳିବ। ସବୁଠୁ ଅଧିକ ତୀବ୍ର ବର୍ଷା ଯୋଉଟା ଆମେ କହୁଛୁ, ମାନେ ଅତି ପ୍ରବଳ ବର୍ଷା ବା ଅତ୍ୟନ୍ତ ପ୍ରବଳ ବର୍ଷା, ଏଇଟା 24 ତାରିଖ ଏବଂ 25 ତାରିଖରେ ଦେଖିବାକୁ ମିଳିବ। 24 ଏବଂ 25 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଡକ୍ଟର ମହାପାତ୍ର, ଯେତେବେଳେ ଲ୍ୟାଣ୍ଡଫଲ ହେବ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଭିତରକନିକା ଏବଂ ଧାମରା ଇଏ ଉପକୂଳ ଅଞ୍ଚଳ ଦେଇ ଅତିକ୍ରମ କରିବ, ଏହା ସ୍ଥଳଭାଗ ଛୁଇଁବ ନା କୌଣସି ଅନ୍ୟ କୌଣସି ଆଡ଼େ ମୁଭ୍ କରିବ, ସେ ନେଇ କୌଣସି ପ୍ରେଡିକ୍ସନ କରାଯାଉଛି? ଆମେ ଯେତେବେଳେ କହିଲୁ ଲ୍ୟାଣ୍ଡଫଲ କରିବ, ତା ଅର୍ଥ ହଉଛି ସ୍ଥଳଭାଗ ଛୁଇଁବ, ତେଣୁ ଏଇ ଭିତରକନିକା ଧାମରା ପାଖାପାଖି ଓଡ଼ିଶାର ସ୍ଥଳଭାଗକୁ ବାତ୍ୟାଟି ଛୁଇଁବା ସମ୍ଭାବନା ରହିଛି ଏବଂ ସେ ଛୁଇଁବ ଯେତେବେଳେ ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ଅଛି। କିନ୍ତୁ ଏ ପବନ ଯେତେବେଳେ ଛୁଇଁବ ସେତେବେଳେ ଆରମ୍ଭ ହବନି, ତାଠୁ 5-6 ଘଣ୍ଟା ଆଗରୁ ଯେଉଁ ମ୍ୟାକ୍ସିମମ୍ ୱିଣ୍ଡ ସେଇଟା ଦେଖିବାକୁ ମିଳିବ ଏବଂ
ଛୁଇଁବା ପରେ ମଧ୍ୟ 5 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେ ୱିଣ୍ଡ ରହିବ। ଆଜ୍ଞା, ଛୁଇଁବା ପରେ ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯିବ ଏବଂ ତା ପରେ ପରେ 5 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ବା ଇଏ ଦେଖାଯିବ ବୋଲି ଆମେ କହିପାରିବା। ଇଏ ଦେଖାଯିବ, କିନ୍ତୁ ଧୀରେ ଧୀରେ ପବନର ବେଗ କମିବାକୁ ଲାଗିବ। ଧୀରେ ଧୀରେ ଏହା ଦୁର୍ବଳ ହେବ ନା ଏହା ଗତିପଥ କୌଣସି ଆଡ଼େ ବଦଳାଇବ? ସ୍ଥଳଭାଗ ଛୁଇଁବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଜାରି ରଖିବ ଏହାର ବେଗ ମାନେ ଗତି, ଏବଂ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।